ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗୌରବ ଚ୍ୟାନେଲକୁ। ଆସନ୍ତୁ ଦର୍ଶକ ବନ୍ଧୁମାନେ, ଆଜି ଆମର ପାନ ଗଛ ବିଷୟରେ ମୁଁ ଆପଣମାନଙ୍କୁ ଏକ ସୁନ୍ଦର ସୁନ୍ଦର ଟିପ୍ସ ଦେବି। ପାନ ଗଛ ଆପଣମାନେ ସମସ୍ତେ ତ ବାଡ଼ି ବଗିଚାରେ ଲଗାଇ ପାରନ୍ତିନି। ଏଇଟା ରିଅଲ୍ ଭିଡ଼ିଓ, ଯେଉଁଟାକି ଆମ ବାଡ଼ିର ପାନ ବହୁତ ସୁନ୍ଦର ଗଛ ହେଇଛି, ଦେଖିଲେ ଲୋଭ ଲାଗିବ। ଆଉ ଗୋଟେ ଗୁଆ ଗଛରେ ବହୁତ ସୁନ୍ଦର ଭାବରେ ମାଡ଼ିଛି। ଆସନ୍ତୁ ଜାଣିବା ତା'ର ଔଷଧୀୟ ଗୁଣ ବିଷୟରେ। ପାନ ରସକୁ ନାକରେ ପକାଇଲେ ପିନ୍ସ ରୋଗ ଭଲ ହୋଇଥାଏ। ପାନ ରସରେ ଗୋଲମରିଚ ଗୁଣ୍ଡ ମିଶାଇ 7 ପାନ ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଦୂର ହୋଇଥାଏ। ଦେହରେ କୌଣସି ସ୍ଥାନରେ କାଟି ହୋଇଗଲେ ସଙ୍ଗେ ସଙ୍ଗେ ପାନପତ୍ର ଉପରେ ଘିଅ ମାରି ତାକୁ ନିଆଁରେ ସେକି କ୍ଷତ ସ୍ଥାନ ଉପରେ ଦେଇ ପଟି ବାନ୍ଧିଦେଲେ କଟା ଘା ଶୀଘ୍ର ଶୁଖି ଯାଇଥାଏ। ପାନ ରସ ଓ ସୋରିଷ ତେଲକୁ ଏକତ୍ର ମିଶାଇ ଗରମ ପାଣିରେ ପିଲାଙ୍କ ଦେହରେ ମାଲିସ କଲେ ସର୍ଦ୍ଦି ରୋଗ ଭଲ ହୋଇଯାଇଥାଏ। ଛୋଟ ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ ଟିପ୍ସ। ଆପଣମାନେ ସଦାସର୍ବଦା ଏଲୋପାଥିକ୍ ମେଡ଼ିସିନ୍ ଉପରକୁ ଯାଉଛନ୍ତି, କିଛି କଥା ନାହିଁ। ଏଲୋପାଥି ମେଡ଼ିସିନ୍ ବହୁ ଯେତେବେଳେ ଅତି ସିରିୟସ୍ ହେଇଯାଇଥାଏ, ନିହାତି ଖାଇବା ଦରକାର। କିନ୍ତୁ ଛୋଟ ମୋଟ ରୋଗ ପାଇଁ ଆମେ ଘରୋଇ ଉପଚାର ମାଧ୍ୟମରେ ସମସ୍ତଙ୍କୁ ସୁସ୍ଥ ରଖିପାରିବା। ପାନପତ୍ର ସଙ୍ଗ ରସ ସାଙ୍ଗରେ ଅଦା ରସ ମିଶାଇ 3 ପାନ ସେବନ କଲେ କାଶ, ଶ୍ୱାସ, ସର୍ଦ୍ଦି ଓ କଣ୍ଠ ପଡ଼ିବା ପ୍ରଭୃତି ଦୂର ହୋଇଯାଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ବହୁଳ ପରିମାଣରେ ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।